ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ଅଧ୍ୟାୟକୁ। ଆଜି ପୂର୍ବ ଭଳି ଆମେ ଗନ୍ଧର୍ବ ବାବା ପାଖରେ ଉପସ୍ଥିତ ହୋଇଯାଇଛେ। ଆଜି ଗନ୍ଧର୍ବ ବାବାଙ୍କ ମୁଖରୁ ଆଜି ମାଳିକା ନିଃସୃତ ବାଣୀ ବା ମାଳିକା ତତ୍ତ୍ୱ କଥା କିଛି ଆମେ ବାବାଙ୍କ ମୁଖରୁ ଶୁଣିବା। ତ ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟର ସନ୍ଧାନକୁ। ଜୟ ଜଗନ୍ନାଥ ବାବା। ଜୟ ଜଗନ୍ନାଥ। ତ ବାବା, ପ୍ରଥମ କଥା, ବହୁତ ଲୋକ ବି ମୋତେ ପଚାରିଛନ୍ତି କମେଣ୍ଟ ମାଧ୍ୟମରେ, ଆମ ଭିଡ଼ିଓ ମାଧ୍ୟମରେ, ତ ଯେଉଁ ପଞ୍ଚସଖା ଆମର ଅଛନ୍ତି, ଯେଉଁ 5 ଜଣ, ସେମାନେ କ'ଣ ପାଇଁ ଓଡ଼ିଶା ମହନ୍ତ ହେଲେ? ଅନ୍ୟ ଋଷି ମୁନିଗଣ ଥିଲେ, ସେମାନେ କ'ଣ ପାଇଁ ନ ହେଲେ? ଜୟ ଜଗନ୍ନାଥ। ଇଏ ପଞ୍ଚସଖା ହେଉଛନ୍ତି ଶ୍ରେଷ୍ଠ। ଶ୍ରେଷ୍ଠ କାହିଁ ହେଇଛନ୍ତି? ସେଇଟା ତାଙ୍କର ପୂର୍ବର କର୍ମଫଳ ଅଛି। ତେଣୁ ଇଏ ଆମେ ତମେ ଇଏ ସଂସାର ତାଙ୍କୁ କରିଦେଇନି। ସେ ପୂର୍ବ ସୁକୃତ କର୍ମଫଳେ ମୁଁ ତାହା ଜାତି ଦିଏ ବଳେ, ଆମର ଭାଗବତର ପଦ। ପୂର୍ବରୁ ତାଙ୍କର ବାସନା ଥିଲା, ପୂର୍ବ ବାସନାରୁ ସେମାନେ ସୁକୃତ ଲାଭ କରିଛନ୍ତି। ଗାର କଟା ଯନ୍ତ୍ର ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ତେଣୁ ଇଏ ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ। ତେଣୁ ପଞ୍ଚସଖାଙ୍କର ସେ ପୂର୍ବଜନ୍ମର ତପ ଫଳେ ମୁଁ ତାହା ଜାତି ଦିଏ ବଳେ। ତେଣୁ ପୂର୍ବଜନ୍ମର କର୍ମଫଳରୁ ସିଏ ଆଜି ସମସ୍ତେ କ'ଣ ହେଇପାରିବେ? ଜଣେ ଲେକ୍ଚର, ସେ ଓଡ଼ିଆ ମାଷ୍ଟର, ଇଂଲିଶ ମାଷ୍ଟର, ଅନ୍ୟ ଲେକ୍ଚର, କିନ୍ତୁ ସେ ଓଡ଼ିଆ ବ୍ୟତୀତ ଇଂଲିଶ ପଢ଼ିପାରେ। ଇଏ ସେମିତି ଆଗତ ନାଗତ ଅଚ୍ୟୁତ ଭଣେ, ଆଗତ କଥା ଯିଏ କହିପାରୁଥିଲା ଯେଉଁ ପୁରୁଷ, ସିଏ ଭବିଷ୍ୟତ ମାଳିକା, ଆଗତ କଥା, ଆଗକୁ କ'ଣ ଘଟିବ ସେ କଥା ବି ସେ କହିପାରୁଥିଲା, ଦିବ୍ୟ ଦୃଷ୍ଟି ଥିଲା। ଆଉ ସେମିତି ଗାର କଟା ଦତ୍ତ ଜାଣେ ଅନନ୍ତ, ତାଙ୍କ ଠାର ସେଇ ପଞ୍ଚସଖା ବୁଝୁଥିଲେ, କିନ୍ତୁ ଅନ୍ୟ କେହି ବୁଝିପାରିବେନି। ଏମିତି ବି କୁହାଯାଇଛି ବାକି ଗୋଟେ ମୂର୍ଖ ଅଚ୍ୟୁତାନନ୍ଦ ମାଳିକା ବୁଝିପାରିବ, କିନ୍ତୁ ଗୋଟେ ଭଲ ପାଠୁଆ ପିଲା ସିଏ ବୁଝିପାରିବନି। ନାଇଁ, ମୂର୍ଖ କ'ଣ, ଭକ୍ତିରେ ଯିଏ ଭକ୍ତିରେ ତାକୁ ଆରାଧନା କଲା ସେ ପାଇଲା। ଭକ୍ତି ହେଉଛି ମୂଳ। ଭକ୍ତିରେ ଯିଏ ଠାକୁରଙ୍କୁ ସେବିଲା କି ଠାକୁରଙ୍କର ଭକ୍ତ, ସେମାନେ ତାକୁ ଅଟୋମେଟିକ୍ ଜାତିକିରି ଦିଅନ୍ତି। ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ। ଯେମିତି ଇଏ ପଞ୍ଚସଖାଙ୍କର ଆଶୀର୍ବାଦ ଥିଲା, ସିଏ ତାକୁ ପ୍ରଭୁ ଜାତିକି ଦେଇଥିଲେ। ଆଉ ସେମିତି ଇଏ ଆଧରେ ଯିଏ ମୂର୍ଖ ହଉ, ଯିଏ ଭକ୍ତିରେ ଡାକିଲା ସିଏ ପାଇଲା। ଯିଏ ଭକ୍ତି ଭାବ ନ ଜାଣିଲା ସିଏ କେଉଁ ପାଇବ? ଭକତ ଭାବରେ ବନ୍ଧା। ଆମର ଜଣେ ଲେଖିନାହାନ୍ତି ଭକତ ଭାବରେ ବନ୍ଧା? ଆଜ୍ଞା, ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧା, ତାକୁ କିଏ ସେ ପାରିବ ଧରି? ତେଣୁ ଭକ୍ତି ଯାର ଥବ, ଭକ୍ତିର ପ୍ରେରକ। ତ ବାବା, ଆମର ଏଇ ଯେଉଁ ପାଖରେ ଅଛି, ଆମର ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ସଖୀବଟ ଗୋଟେ ଗୁପ୍ତ କ୍ଷେତ୍ର, ତା ସହିତ ମାଳିକାର କ'ଣ ମାନେ କନେକ୍ସନ୍ ଅଛି? ସେ ବା ନିଜେ ବଳରାମ। ଯେତେବେଳେ କନ୍ଦରାସୁରକୁ ମାରିକିରି ଇଚ୍ଛାପୁରରେ ରହିଲେ, ସିଏ ଯେ ସଖୀବଟରେ ଲୁଚିକି ରହିଥିଲେ, ଯେତେବେଳେ ଆମର କଳା ପାହାଡ଼ ଆସିଥିଲା, ପୃଥିବୀ ଧ୍ୱଂସ କରିଥିଲା, ସିଏ ଆସିକିରି ଲୁଚିକିରି ଏଇଠି ରହିଥିଲେ। ଲୁଚିକିରି ରହିବା ଫଳରେ ଏଇଖିଣା ବଡ଼ ଭାଇ ସିଏ ବଳରାମ ହଳ ମୁସଳ ଧାରଣ କରିଛନ୍ତି। ତ ବାବା, ମାଳିକାରେ ବି ଉଲ୍ଲେଖ ଅଛି କି ଆମର ଯେଉଁ ଗୁପ୍ତ କ୍ଷେତ୍ର ଯେଉଁଟା ସଖୀବଟ, ବର୍ତ୍ତମାନ ଯେଉଁଠି ଆମର ପାଖରେ ଯେଉଁ ଲୁଣା ନଦୀଟା, ସେଟା ସେ ସମୟରେ ଯେତେବେଳେ କଳିର ଅନ୍ତଟା ଆଗତ ହେଇଯିବ, ତ ସେ ନଦୀଟା କ୍ଷୀର ସମୁଦ୍ର ହେଇଯିବ। ଏଇଟା ବାବା ସତ ନା ଏଟା ସତ? ସେଇଟା ତ ପ୍ରମାଣ କରିଛନ୍ତି ମାନେ ଇଏ। ନାଇଁ, ବହୁତ ଲୋକ ବି କହୁଛନ୍ତି ଏଟା ମିଛ କଥା। ନାଇଁ, ମିଛ କେମିତି? ଯେଉଁଟା ପ୍ରମାଣ ସତ ବୋଲିକିରି ପ୍ରମାଣ ହେଲା, ଗୋଟିଏ ନୁହଁ ଶହ ଶହ କଥା ସତ ହେଇକା ଚାଲିଛି। ମହାପୁରୁଷଙ୍କର ଯେଉଁ ବାଣୀ ସିଏ ତାଙ୍କର ମୁହଁରୁ ବାହାରୁଛି, ସେଇଟା ସତ୍ୟ, ସତ ବି ପ୍ରମାଣ, ସତ୍ୟ, ନିରାଟ ସତ୍ୟ। ଆଉ ଯେଉଁମାନେ ମୂର୍ଖ ଲୋକ କି ଜାଣିନାହାନ୍ତି, ସେମାନେ କହୁଛନ୍ତି ହଁ, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ତେଣୁ ତାଠି କିଛି ନାହିଁ। ତ କିନ୍ତୁ ପ୍ରକୃତିରେ ମାଳିକାରେ ଯାହା ଲେଖା, ମାଳିକା ଘଟି ଘଟିକା ଚାଲିଛି, ଚାଲିବ, ଆମର ସେଇଟା ଦୃଢ଼ ବିଶ୍ୱାସ ଅଛି। ତ ବାବା, ଯେମିତି ଅଚ୍ୟୁତାନନ୍ଦ ମାଳିକାର ଯେମିତି ଅଛି କି ଅଚ୍ୟୁତାନନ୍ଦ ମାଳିକା ଅଛି, ସେ ମାଳିକା ମାନେ ରଚନା କରିଛନ୍ତି ଯେଉଁଟାକି ଆଗତ ଭବିଷ୍ୟତ କଥା ଆଲୋଚନା କରୁଛନ୍ତି, ସେମିତି ଯେଉଁ ଆଉ ଆମର ଯେଉଁ 4 ଜଣ ପଞ୍ଚସଖା ହେଲେ ବା ଆଉ ଜଣେ ଯେଉଁ ଚାରି ସଖା ହେଲେ, ସେମାନଙ୍କ ଦ୍ୱାରା ଏମିତି କ'ଣ ରଚିତ ହେଇଛି ଯେଉଁଟାକି ଆମକୁ ଭବିଷ୍ୟତ କଥା ବି କହୁ? ସେମାନଙ୍କର ଠାର ଅଛି। ଗାର କଟା ଠାର ଅଛି। କିଏ ଭକ୍ତିର ଭାବ ଜାଣେ ଜଗନ୍ନାଥ, ତାଙ୍କର ଭକ୍ତି ଭାବ ଅଛି, ସେ ବି ଜାଣିଛନ୍ତି, ସେ ନିଜକୁ ଜାଣିଛନ୍ତି। ଯିଏ ତାକୁ ଜାଣିପାରିଲା, ସିଏ ତାକୁ ଜାଣିପାରିଲା। ଓ ଯିଏ ଗାର କଟା ଯନ୍ତ୍ର ଜାଣିଲା ସିଏ ତାକୁ ଉପଲବ୍ଧି କଲା, ଯିଏ ନ ଜାଣିପାରିଲା ଗଲା ଆଉ କ'ଣ। ତେଣୁ ଯେଉଁମାନେ ଭାବୁକ ଲୋକ, ଯେଉଁମାନେ ଭକ୍ତିର ଭାବ ଥାଆନ୍ତି, ସେମାନେ ତାକୁ ଉଣ୍ଡାଳନ୍ତି, ସେମାନେ ସେ ଖାଦ୍ୟ ଖାଆନ୍ତି, ସେମାନେ ଉଣ୍ଡାଳିଲେ ପାଆନ୍ତି। ଅନ୍ୟ ଲୋକ କେହି ଅନ୍ୟ ଲୋକ ପାଇବେ କେମିତି? ବାବା ଆଉ ଗୋଟେ କଥା, ବହୁତ ପିଲା ଅଛନ୍ତି ଯେଉଁମାନେ ନିଶାସକ୍ତ ଅଛନ୍ତି ବା ସେମାନେ ଚାହୁଁଛନ୍ତି କି ଆମେ ନିଶାସକ୍ତକୁ ଦୂରେଇ ଆମେ ମାଳିକା ଆଡ଼କୁ ଆସିବୁ, ବହୁତ ପିଲା ବି ଆସୁଛନ୍ତି। ତ ବାବା ସେମାନଙ୍କ ବିଷୟରେ ଆପଣ କ'ଣ କହିବେ? ସେମାନଙ୍କ ବିଷୟରେ କହିବା କଥା କ'ଣ ବାପା? ଆଜ୍ଞା, ସମୟ ଆସି ନିକଟ। ଆଜ୍ଞା, ସମୟ ନିକଟରେ ଶେଷରେ ଯେତେବେଳେ ଇଏ ଧ୍ୱଂସ ହେଇଯିବ, ଆଜ୍ଞା, ଇଏ ଯୁଗଟା ଧ୍ୱଂସ ହେଇଯିବ, ପରିବର୍ତ୍ତନ ହେବ। ଆଜ୍ଞା ଆଜ୍ଞା, ତେଣୁ ସର୍ବେ ନିଶାରେ ମଗ୍ନ ହେବେ, ସର୍ବେ ନିଶା ମଦିରା ଖାଇକିରି ଇଏ ମରିବାକୁ ବାଟ ହେଉଛି ସିଏ। ଆଜ୍ଞା, ମଦ ନ ଖାଇଲେ ତୁମେ ନାଶ ହେବନି, ମରିବ କେମିତି? ମରିବାର ଗୋଟେ ଉପାୟ, ଗୋଟିଏ ଉପାୟ ଅଛି ନା ଆଉ। ଆଜ୍ଞା ଆଜ୍ଞା ଆଜ୍ଞା, ଯେମିତି କରୋନା ଆସିଛି ସେମିତି ଇଏ ମଦିରା ଗୋଟା ହେଉଛି ନିଶା। ମଦିରା ଖାଇଲେ ଏମାନେ ଭୋଳ ହେଇକି ମରିବେ, ମରିଲେ ଯାଇକି ଯୁଗର ପରିବର୍ତ୍ତନ। ବହୁତ ଯୁବ ଅବସ୍ଥାରେ ଯେଉଁମାନେ, ସେଇ ଯୁବ କ'ଣ ବଡ଼ କ'ଣ ଛୋଟ କ'ଣ ସେମାନେ ସେମିତି କିଛି ନାହିଁ। ଆଜ୍ଞା, ବଡ଼ ଛୋଟ ଠିକ୍ କିଛି ନାହିଁ, ସେ ସେଇ ମାର୍ଗକୁ ଯିବେ। ସେ ବା ପ୍ରଭୁର ଇଙ୍ଗିତ ମଣିଷ ଯେମିତି ନଥାଏ ନା, ହଁ ସେମିତି ବଡ଼ ହଉ, କିନ୍ତୁ ସମସ୍ତେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଯେତେବେଳେ ସର୍ବେ ଏକମୁଖ ହେବେ, ନାରାୟଣକୁ ଡାକିବେ, ସେତେବେଳେ ଯାଇକିରି କଳିର ଆସ୍ଥାନ ଘଟିବ। ବାବା ସେ ଯେଉଁମାନେ ଯେଉଁ ନିଶାସକ୍ତ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ସେ ଭକ୍ତି ମାର୍ଗକୁ ଆସିବେ ବୋଲି? ନାଇଁ ନାଇଁ, ସେ ନିଶା ଖାଇକିରି ଭକ୍ତି ମାର୍ଗକୁ ଆସିବେନି, ସେ ମରଣ ବାଟକୁ, ମରଣକୁ ଯେମିତି ନିଆଁଟା ଜାଳିଲେ ପଡ଼ନ୍ତି ଆସି କିଏ ପୋକମାନେ। ଆଜ୍ଞା ଆଜ୍ଞା, ଆକୃଷ୍ଟ ହୋଇ ପଡ଼ନ୍ତି, ଆକୃଷ୍ଟ ହେଇକି ସେ ନିଆଁରେ ପଡ଼ନ୍ତି। ଆଜ୍ଞା, ଇଏ ସେମିତି ମଦ ନିଶାରେ ସମସ୍ତେ ଆକୃଷ୍ଟ ହେଇକି ସେ ମଦରେ ପଡ଼ିବେ। ମଦରେ ପଡ଼ିଲେ କିଛି ନା କିଛି ଧ୍ୱଂସ ହେବ, ଧ୍ୱଂସ ହେଲେ ଯୁଗର ପରିବର୍ତ୍ତନ ହେବ। କିଛି ନା କିଛି ନାଶ ନ ହେବା ପର୍ଯ୍ୟନ୍ତ ଯୁଗ ପରିବର୍ତ୍ତନ ହୋଇପାରିବନି। ଯେଉଁ ବାଟ ହେଇକିରି, ଯେଉଁ ବାଟ ଦେଇକିରି। ତ ଆପଣ କହିବା ମୁତାବକ କି ଯେଉଁମାନେ ନିଶାଶକ୍ତିରେ ବର୍ତ୍ତମାନ ଅଛନ୍ତି ସେମାନେ କିନ୍ତୁ ଭକ୍ତି ମାର୍ଗକୁ କେବେ ଆସିପାରିବେ ନା, ଅଲରେଡ଼ି ଗୋଟେ ଜାଗାକୁ ଯାଇସାରିଲେ ମାନେ ଆଉ ଅଲଗା ବାଟକୁ ଆସିପାରିବେ ନାହିଁ। ତ ବାବା ଆମ ଶ୍ରୋତା ବନ୍ଧୁମାନଙ୍କୁ ଆପଣ କ'ଣ କହିବେ ବିଷୟରେ, ମାନେ ଭକ୍ତି ମାର୍ଗ ବିଷୟରେ ବା ଭକ୍ତି ଭାବ ବିଷୟରେ? ଆମେ କହିବା କଥା କ'ଣ? ଆଜ୍ଞା, ସମସ୍ତେ ହୋଇ ଏକମୁଖ ଡାକନ୍ତୁ ନାରାୟଣ ରଖ, ମାନେ ସେଇ ପ୍ରଭୁଙ୍କୁ ହରିନାମ ହିଁ ସାର। ଆଜ୍ଞା, ହରିନାମ ଯେତେବେଳେ କଳିଯୁଗରେ ହରିନାମ କଲେ ଏ ଜୀବର ଉଦ୍ଧାର ହେବ, ନହେଲେ ତା ବ୍ୟତୀତ ନାହିଁ। ହରିନାମ ବୋଇଲେ କ'ଣ? ହରିନାମ ଖାଲି ହରିନାମ ମୁହଁରେ କହିଦେଲେ ହେବ ନା, ତାକୁ ହୃଦୟଙ୍ଗମ କରିକି ଭାବରେ ଜାଗ୍ରତ କଲେ ହେବ। ତେଣୁ ସର୍ବେ ହୋଇନ ଏକମୁଖ ଡାକନ୍ତୁ ନାରାୟଣ ରଖ। ସେଇ ନାରାୟଣଙ୍କୁ ସବୁବେଳେ ଯଦି ଚିନ୍ତନ କରିବ, ଇଏ କଳି କଳୁଷ ନାଶ ହେବ। ଦର୍ଶକ ବନ୍ଧୁ, ବାବା ଯେମିତି କହିଲେ କି ଏ କଳିକାଳରେ ମାନେ ହରିନାମ ହିଁ ଏକମାତ୍ର ସାର, ଯେଉଁଟାକି ଜୀବନ ରୂପକ ସାର, ଆମକୁ ଯେଉଁଟା ଜୀବନ ଆମକୁ ବଞ୍ଚେଇ ପାରିବ ଏ କଳିକାଳରେ। ତ ଆପଣଙ୍କୁ ଅନୁରୋଧ, ଆପଣ ଜୀବନରେ ଆପଣଙ୍କ ଡେଲି ଲାଇଫ୍ରେ ଯେତିକି ବି ଆପଣଙ୍କୁ ଫାଙ୍କା ସମୟ ମିଳୁଛି ବା ଫ୍ରି ଟାଇମ୍ ମିଳୁଛି, ଆପଣ ସେଇ ସମୟରେ ପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ପ୍ରଭୁଙ୍କ ନାମ ଗୁଣ ସଂକୀର୍ତ୍ତନ କରନ୍ତୁ ଭାବର ସହିତ, ଉପର ଠାଉରିଆ ନୁହଁ ଯେମିତି ବାବା କହିଲେ। ତ ଆମେ ରହୁଛୁ, ଆଗ ଅଧ୍ୟାୟରେ ବି ବାବାଙ୍କ ସହିତ ଆମେ ଆଉ କିଛି ମାଳିକା ତତ୍ତ୍ୱ କଥା, ଗୁପ୍ତ ତତ୍ତ୍ୱ କଥା ଆଲୋଚନା କରିବା। ତ ଆମେ ରହୁଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ବା କିଛି ଶାନ୍ତି ପ୍ରଦାନ କରିଛି ଆପଣଙ୍କ ହୃଦୟକୁ, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ର ନୋଟିଫିକେସନ୍ ପ୍ରେସ୍ କରନ୍ତୁ ଏବଂ ସମସ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ।